वंदे मातरम आम गत पीरियड रे हेमंत ऋतुर प्रश्न उत्तर आलोचना करूँ। आज आम खेल तार आम भाषा दुनिया बहरे खेल विषय आज आम पढ़ाक जीव तेणु ता पूर्वर आम गोटे सेकेंड परम प्रभु श्री अरविंद और करुणामयी माँ का उद्देश्य नीर प्रार्थना कर। तेणु आम से खेल विषय पाने साधारण तुम्हें निश्चित भाव ये खेल सहित तो उत्तप्रुत भाव जड़ित तो। तुम्हें खेल खेल को भारी भल पाओ। तुम्हें खेल खेली जदि पाठ तुमको पढ़ाक न दि जाए केवल कह जाए खेल कथा तुम्हें सब बड़े खेलिया प्रस्तुत था तेणु से वर्तमान पाठ पढ़ाटा प्ले माने खेल माध्यम रे पढ़ा जाऊँगी जहाँ पढ़ले पिला सहजरे सीखी पार। खेल द्वारा कौन हुए ना आम स्वास्थ्य भल रहे आम सुस्थ सबल रहू तेणु जेहेतु स्वास्थ्य ही संपद तेणु स्वास्थ्य को भल रखा आम को खेल को हेबो ताबलीजे आम सब समय खेल ताकिर आम खेलटा आम स्वास्थ्य पक्षे भल ताबली अत्यधिक खेल आम जदि आम खाद्य खाइबा आम स्वास्थ्य पक्षे भल आम जो अत्यधिक खाइबा कौन हम पेट खराब हम झाड़ा हम बाजीर्ण हम एम सब हम ठीक से भाई खेल आम जो खेलटा खेल आम स्वास्थ्य पक्षे भल किंतु आमे अत्यधिक खेलिले कौन हम ना आमर मध्य क्षति हम तेणु प्रत्येक जिनसर किसी सुगुण एवं कुगुण मध्य रही तार समय अनुसार आम खेल उचित तेणु एक खेल द्वारा कौन हुए देश देश भाव देश देश मध्य सद्भाव बढ़े एवं भाईचारा प्रचार हुए भाईचारा प्रचार हुए लोक माने अन्य भाषा सहित तो परिचित हमें गोटे देशर भाषा धर गोटे खिलाड़ी अन्य देश को खेल से देशर भाषा सहित तो से परिचित हो से भाषा शिखिपार तेणु यही खेल द्वारा आमर उपकार होता है। खेल द्वारा बेस खेल द्वारा भी माँ आमर कि अपकार भी होता है आम आज से विषय पढ़वा। खेल तो विभिन्न प्रकार अच्छी तुम्हें जानी थो तुम्हें कहींपर तुम्हें बहु चोरी खेलु डुडु खेलु कबाडी खेलु बर्तमान क्रिकेट हॉकी ये सब खेलु तेणु विभिन्न खेल अच्छी से खेल विषय आज आम पढ़ाक जीवा। खेल खेल किए भल न पाए पाने सका खेल पान सका खेल एकांत आवश्यक कबाडी खुकु बहुचुरी डुडु लुचकाली फुटबॉल हॉकी भलीबॉल बास्केटबॉल क्रिकेट रिंग बॉल परी आहुरी अनेक प्रकार खेल अच्छे खाली खेल बोली कहीदे चलो ना एपाई उपकरण व सरंजाम आवश्यक। डुडु कबाडी लुचकाली और बहुचुरी खेल पर कौन सी उपकरण दरकार हुए ना किंतु भलीबॉल फुटबॉल बास्केटबॉल हॉकी और क्रिकेट खेल बहुत उपकरण आवश्यक होता है एणु सान पाई डुडु बहुचोरी लोचकाली और अंधपुटी को गोटे गोटे साधारण खेल रूप धरी निया जाए साधारणत पाने खेल में मजि जा समय भोक शोष भूली जाती खेल से जो आनंद पाई ता कौन पदार्थ मिलना से मन में दृढ़ धारणा हो जाए खेल से देह को सुस्थ सबल कर गढ़ तुली मन को अधिक सरस सुंदर करेला साथी साथी भितर उत्तम बुझामणा
ଦଳଗତ ମନୋଭାବ ସୃଷ୍ଟି କରାଏ। ଜିତିବା ପାଇଁ ପରସ୍ପର ମଧ୍ୟରେ ବୁଝାମଣା ରଖି ଖେଳାଯାଇଥାଏ। ଖେଳ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ଆଗକୁ ଆଗକୁ ଧରି ନେଇଥାଏ। ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଏଥିପାଇଁ ଖେଳ ଉପରେ ଏତେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପ୍ରତିଦିନ ସ୍ୱତନ୍ତ୍ର ସମୟ ରଖାଯାଇଛି, ସବୁ ବୟସର ଲୋକେ ଖେଳିପାରିବେ। ତେବେ ଏଥିପାଇଁ ଭିନ୍ନ ଭିନ୍ନ ଖେଳ ରହିଛି। ତେଣୁ ଖେଳିବାକୁ କିଏ ଭଲ ପାଏ? ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖେଳିବାକୁ ଭଲ ଲାଗେ। ତୁମମାନଙ୍କୁ ମଧ୍ୟ ଖେଳିବାକୁ ବହୁତ ଭଲ ଲାଗେ। ଯେହେତୁ ତୁମେ ଛୋଟ ପିଲା, ତୁମେ ନାଚିପାରୁଛ, କୁଦି ପାରୁଛ, ତୁମେ ଖେଳିବା ପାଇଁ ଭଲ ଲାଗିବ। ତୁମକୁ ଯଦି ବାପା ମା ଏମାନେ କ'ଣ କରୁଥିବେ, ପଢ଼ିବା ପାଇଁ ବସାଉଥିବେ, ତୁମେ କ'ଣ କରୁଥିବ, ତା ମଧ୍ୟରେ ମଧ୍ୟ ତୁମେ ଖେଳ, ସାନ ଭାଇ ଭଉଣୀ ସହିତ ତୁମର ଖେଳ ଆରମ୍ଭ ହେଇଯାଇଥିବ। ତେଣୁ ସମସ୍ତେ ଖେଳିବାକୁ ଭଲ ପାଆନ୍ତି। ଯଦି ତୁମକୁ ଗୋଟେ ବିଷୟ ପଢ଼ାଯାଏ, ଏମିତି ସାଧାରଣ ଭାବରେ ତୁମେ ଠିକ୍ ସେ ତାକୁ ଗ୍ରହଣ କରିପାରିବ ନାହିଁ। ତୁମକୁ ଯଦି ସଂଖ୍ୟାର ହିସାବ ବା ଗଣନା ଗୁଡ଼ା ଯଦି ଆମେ ତୁମକୁ ଭୁଲି ବା ଖେଳ ମାଧ୍ୟମରେ ଶିଖାଯାଏ, ତୁମେ ଠିକ୍ ଭାବରେ ମନେ ରଖିପାରିବ। ତେଣୁ ସମସ୍ତେ କ'ଣ କରନ୍ତି, ଖେଳିବାକୁ ଭଲ ପାଆନ୍ତି। ତେଣୁ ପିଲାମାନଙ୍କ ପାଇଁ ଖେଳିବା ନିହାତି ଏକାନ୍ତ ଆବଶ୍ୟକ। ତେଣୁ ସେଇ ଖେଳ ଗୁଡ଼ିକ କ'ଣ? ତୁମେ ବିଭିନ୍ନ ପ୍ରକାର ଖେଳ ଖେଳୁଛ, କବାଡ଼ି, ଖୁକୁ, ବୋହୁଚୋରି, ଡୁଡ଼ୁ, ଲୁଚକାଳି, ଫୁଟବଲ, ହକି, ଭଲିବଲ, ବାସ୍କେଟବଲ୍, କ୍ରିକେଟ, ରିଙ୍ଗବଲ୍ ପରି ଆହୁରି ଅନେକ ପ୍ରକାର ଖେଳ ଅଛି। ଖାଲି ଖେଳିବା ବୋଲି କହିଦେଲେ ଚଳିବ ନାହିଁ। ଖେଳ ପାଇଁ କୌଣସି ଉପକରଣ ଦରକାର ନା ଖେଳିବା ଚଳିବ ନାହିଁ? ସେଥିପାଇଁ ଉପକରଣ ଓ ସରଞ୍ଜାମ ଆବଶ୍ୟକ। ଆମେ ଯେ କହିଦେବା ଖାଲି ଖେଳିବା, କିଛି ଖେଳ ଅଛି ଆମେ ଖାଲି ଖେଳିପାରିବା, କିଛି ଖେଳ ମଧ୍ୟ ଅଛି ଆମର ଉପକରଣ ହେଲେ ଆମେ ଖେଳିପାରିବୁ ନାହିଁ। ତେଣୁ କିଛି ଖେଳ ପାଇଁ ଆମର ଉପକରଣ ଦରକାର। ତେଣୁ ଉପକରଣ ଯଦି ନଥିବ ତାହେଲେ ଆମେ ଖେଳିପାରିବୁ ନାହିଁ। ତେଣୁ କିଛି ଖେଳ ଅଛି କ'ଣ ନା ଡୁଡ଼ୁ, କବାଡ଼ି, ଲୁଚକାଳି, ବୋହୁଚୋରି, ଖେଳ ପାଇଁ କୌଣସି ଉପକରଣ ଦରକାର ହୁଏ ନାହିଁ। କିନ୍ତୁ ଭଲିବଲ, ଫୁଟବଲ, ବାସ୍କେଟବଲ୍, ହକି, କ୍ରିକେଟ ଖେଳ ପାଇଁ ବହୁତ ଉପକରଣ ଆବଶ୍ୟକ ହୋଇଥାଏ। ତେଣୁ ସାନ ପିଲାମାନଙ୍କ ପାଇଁ ଡୁଡ଼ୁ, ବୋହୁଚୋରି, ଲୁଚକାଳି, ଅନ୍ଧପୁଟୁଳି ଗୋଟିଏ ଗୋଟିଏ ସାଧାରଣ ଖେଳ ରୂପେ ଧରି ନିଆଯାଇଥାଏ। ଏଗୁଡ଼ିକୁ କ'ଣ ହେଇଛି ନା ଗୋଟିଏ ଗୋଟିଏ ସାଧାରଣ ଖେଳ ରୂପରେ ଡୁଡ଼ୁ, ବୋହୁଚୋରି ଏଗୁଡ଼ିକୁ ଧରି ନିଆଯାଇଥାଏ। ତେଣୁ ତୁମେମାନେ ମଧ୍ୟ ବିଦ୍ୟାଳୟରେ କ'ଣ କର, ଖେଳୁଛ, କ'ଣ ଖେଳୁଛ ନା ଯେତେବେଳେ ଡୁଡ଼ୁ, ଲୁଚକାଳି ଖେଳୁଛ, ଦୌଡ଼ାଦୌଡ଼ି କରି କ୍ଲାସ୍ ମଧ୍ୟରେ ବାହାରେ ଖେଳୁଛ, ଏସବୁ କରୁଛ, ଖେଳୁଛ, ସେତେବେଳେ ସେଠି କୌଣସି ଉପକରଣ ଦରକାର ହେଉଛି କି? ବା ଅନ୍ଧ ପୁଟୁଳି ବେଳେ କୌଣସି ଉପକରଣ ଦରକାର ହେଉଛି କି? ଦରକାର ହେଉନି। ବହୁତ ଜୋରରେ ମଧ୍ୟ ଦରକାର ହେଉନି। କବାଡ଼ି, ଖୁକୁ, ଏଥିରେ କୌଣସି ଖେଳ ଉପକରଣ ଦରକାର ହେଉନାହିଁ। ଆମେ ଯେତେବେଳେ କ୍ରିକେଟ ଖେଳିବା, ତେଣୁ ସେତେବେଳେ କ'ଣ ହେବ, ବ୍ୟାଟ୍, ବଲ୍ ଏଗୁଡ଼ିକ ଦରକାର ହେବ। ଖୁକୁ ଖେଳିଲେ ମଧ୍ୟ ଉପକରଣ ଦରକାର ହୁଏ ନାହିଁ, କାହିଁକିନା ଖୁକୁ ତୁମେ ଜାଣିଥିବ, ଖୁକୁ ଖେଳିଲେ ମଧ୍ୟ କୌଣସି ଉପକରଣ ଦରକାର ହୁଏ ନାହିଁ। କିନ୍ତୁ ଯେତେବେଳେ ଆମେ କ୍ରିକେଟ ଖେଳିବା, ସେତେବେଳେ ଆମର ବ୍ୟାଟ୍, ବଲ୍ ଏଗୁଡ଼ା ସବୁ ଦରକାର ହେବ। ହକି ଖେଳିଲେ ମଧ୍ୟ ସେହିଭଳି ଆମର ଦରକାର ହେବ। ଫୁଟବଲ୍ ଖେଳିଲେ ବଲ୍ ଦରକାର ହେବ। ବାସ୍କେଟବଲ୍ ଖେଳିଲେ, ଭଲିବଲ୍ ଖେଳିଲେ ଏଗୁଡ଼ିକର ଆମର ଉପକରଣ ଦରକାର ହେବ। ତେଣୁ ସେଥିପାଇଁ ଛୋଟ ପିଲାମାନେ ଉପକରଣ ତ ଆଣିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ଡୁଡ଼ୁ, ବୋହୁଚୋରି, ଲୋଚକାଳି, ଅନ୍ଧପୁଟୁଳି ଏହି ଖେଳ ସବୁ ସାଧାରଣତଃ ସାଧାରଣ ଖେଳ ରୂପେ ସେ ଧରି ନେଇଥାନ୍ତି, ସେଗୁଡ଼ିକ ଖେଳନ୍ତି। ସାଧାରଣତଃ ପିଲାମାନେ ଖେଳରେ ମାତି ଯାଇଥିଲେ ସମୟରେ ଭୋକ ଶୋଷ ଭୁଲିଯାଏ। ଦେଖିବ, ତୁମକୁ ଯଦି ଗୋଟିଏ ପାଠପଢ଼ା ଦିଆଯାଇଥିବ, ତୁମକୁ ପଢ଼ିବାକୁ କୌଣସି ବିଷୟ ଦିଆଯାଇଥିବ, ତୁମେ ବାରମ୍ବାର କହୁଥିବ ଆମକୁ ଶୋଷ ଲାଗିଲାଣି, ଭୋକ ଲାଗିଲାଣି, ଏକ ଲାଗିଲାଣି, ଏମିତି କହୁଥିବ। କିନ୍ତୁ ତୁମକୁ ଯଦି ଖେଳିବାକୁ କୁହାଯାଏ, ତୁମେ ଖେଳିଲେ କ'ଣ କରିବ ନା ଭୋକ ଶୋଷ ସବୁ ଭୁଲିଯାଇ କ'ଣ କର ନା ଖେଳର ମାତି
जाओ खेल को छाड़ी शीघ्र आस ना जिते डाकिले तुम्हें शुण ना खेल से जो आनंद पाई अगर कौन से पदार्थ रू मिले बोली से मनरे दूरधारणा हो जाए से कहती खेल प्रकृत में तुमको जो खेल जो आनंद मिले अगर कौन सी जिनस तुमको से आनंद मिले ना बा रसगोला भल खाइबा जिनस तुमको दिगले से आनंद मिले नहीं खेल जो आनंद तुमको मिली था से अगर कौन सी जिनस नए अधिक सरसुंदर खेल से देह को सुस्थ सबल कर गढ़ी तुली मन को अधिक सरस सुंदर करें कौन करे ना धर तुम्हें पढ़ुच एक्सा पढ़ा बस तुमको भल लगे देख तुम्हें पढ़व कि समय खेली आस खेली तुम मन प्रफुल्ल हो तुम बस पाठ पढ़ तुम पाठटी से मन रेणु ये खेल कि समय खेलें कौन हुए ना मन सुस्थ हुए एवं सबल हुए कौन से कार्य करने को मन कहे बहुत खुशी लगे खेल साथी मान भितर उत्तम बुझावणा दलगत मनोभाव सृष्टि कराए जितापी परस्पर मध्य बुझावणा रखी खेला जाए आउ कौन हुए ना खेल साथी सहित जो झगड़ा बा पाटितुंड हुए तेने हम ना तेणु खेल खेल साथी सहित उत्तम बुझावणा रखा उचित परस्पर मध्य उत्तम बुझावणा रहीबो दलगत दल को जितेबा मुझे गोटे धर क्रिकेट खेला क्रिकेट खेल एगार जन लेखा खेला था जी ताकि जड़े कह मु भल खेल सी खेलु न खेलु सी हारिज मु खेल मत भल कह ना दल को किमी जितेबा तेणु से ही मनोभाव नहीं कि खेल उचित एकुटिया व्यक्तिगत भाव में जितवा जीक खुशी न लगे दलगत भाव में जितने से खुशी लगे तेणु दलगत भाव में जितापी मनोभाव रखा उचित दलगत मनोभाव रखा उचित जितापी परस्पर मध्य बुझा रखी खेल जाए किए जित किए हार यही भितर परस्पर मध्य ठीक बुझाणा रखी खेल खेल जाए खेल से निर्दिष्ट श्रृंखला भितर आग को घड़ी रही था खेल जड़े कैप्टेन थाए श्रृंखला मध्य खेल केत खेल आरंभ हम धर दौड़ जिते बड़े तुम खेल हो तुम्हें दौड़ से तुम ट्राक कटा हो ट्राक से ही गार मध्य तुम दौड़ एवं केत प्रथम स्टार्ट हम हुई मरा हो तुम्हें दौड़ी जाऊ दौड़ जा आरपटर पहुँचुच पुणी आसुच युड़ी सब गोटे श्रृंखला भितर हुए तेणु से पाटा कौन कै श्रृंखला ज्ञान शिक्षा कै आम पूर्णांग शिक्षा केन्द्र मानक खेल एत अधिक गुरुत्व दिया तेणु आम जो पूर्णांग श्री अरविंद केन्द्र शिक्षा केन्द्र सेठारे कौन है ना यही खेल अधिक गुरुत्व दि जाए कारण गोटे पिला श्रृंखला से शिखिपार एवं ता स्वास्थ्य मध्य भल र मन प्रफुल्ल शरीर बलिष्ठ हम खेल समय शीघ्र जोर निश्वास प्रश्वास नवा द्वारा प्रचुर परिमाण से निर्मल वायु कौन करमल वायु भर को बा प्रश्वास नेब जहाद्वारा प्रचुर निर्मल वायु भर को जाए तेणु आम देहरे रक्त संचालन कौन हम खेल द्वारा आम शरीर में रक्त संचालन ठीक भाव पार मांसपेशी अंग प्रत्यंग सुदृढ़ हम ये सब कौन आम जदि खेल से आम श्री अरविंद पूर्णांग शिक्षा केन्द्र यापर गुरुत्व प्रदान करा
ଏଥିପାଇଁ ପ୍ରତିଦିନ ସ୍ୱତନ୍ତ୍ର ସମୟ ରଖାଯାଇଛି। ସବୁ ବୟସର ଲୋକେ ଖେଳିପାରିବେ। ତେବେ ଏଥିପାଇଁ ଭିନ୍ନ ଭିନ୍ନ ଖେଳ ରହିଛି। ସବୁ ବୟସ ଲୋକ ବୁଢ଼ା ଠାରୁ ଛୁଆ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖେଳିପାରିବେ। କିନ୍ତୁ ସେଥିପାଇଁ ସେମାନଙ୍କର ଭିନ୍ନ ଭିନ୍ନ ଖେଳ ରହିଛି। ଧର ବୁଢ଼ା ମଣିଷଟେ ଦୌଡ଼ି ପାରିବ ନାହିଁ, ସେ ବସିକି ତାସ୍ ଖେଳିପାରିବ ବା କ୍ୟାରମ୍ ବୋର୍ଡ଼ ଖେଳିପାରିବ, ଏସବୁ ଖେଳିପାରିବ। କିନ୍ତୁ ଇଏ ଖେଳିପାରିବ ନାହିଁ, ସେ କ'ଣ କରିବ, ଛୁଆଟେ ଦୌଡ଼ି ପାରିବ, ଲୋଚକାଳି ଖେଳିପାରିବ, ଖୋଖୋ ଖେଳିପାରିବ, କବାଡ଼ି ଖେଳିପାରିବ। ତେଣୁ ପ୍ରତ୍ୟେକ ପାଇଁ ଅଲଗା ଅଲଗା ଭିନ୍ନ ଭିନ୍ନ ଖେଳ ରହିଛି। ପାଠପଢ଼ା ଖେଳ ଲଗାଲଗ ହେଇଥିବା ଦୁଇଟି ଜିନିଷ, ପାଠପଢ଼ା ଏବଂ ଖେଳ, ଏ ଦୁଇଟା ପରିପୂରକ। ତେଣୁ ଲଗାଲଗି ଦୁଇଟି, କିଛି ସମୟ ଖେଳିବା ପରେ ପିଲାଟିଏ ପାଠପଢ଼ାରେ ମନୋଯୋଗୀ ହୁଏ। ପଢ଼ି ପଢ଼ି ପୁଣି ପିଲାମାନେ ଯେତେବେଳେ ବିରକ୍ତି ଅନୁଭବ କରନ୍ତି ସେତେବେଳେ ଖେଳିବାର ସୁଯୋଗ ଦେବା ଆବଶ୍ୟକ। କିନ୍ତୁ ଦିନ ରାତି କେବଳ ଖେଳିବାରେ ବା କେବଳ ପଢ଼ିବାରେ ମଜି ରହିବା ବହୁତ କ୍ଷତିକର। ତେଣୁ ପଢ଼ିଲା ବେଳେ ପାଠ ପଢ଼ ଓ ଖେଳିବା ବେଳେ ଖେଳ, ଏହି ନିୟମ ସମସ୍ତେ ମାନିବ। ଏହାଦ୍ୱାରା ଦେହ ଅଳସୁଆ ହୁଏ ନାହିଁ, ମନ ଫୁର୍ତ୍ତି ଆସେ, ପାଠପଢ଼ା ସହିତ ଅନ୍ୟ କାମ କରିବାକୁ ମନ ଲାଗେ। ତମେ ଯଦି ସବୁବେଳେ ପଢ଼ିବ, ପାଠ ପଢ଼ିବ, ତୁମକୁ କ'ଣ ଲାଗିବ, ବିରକ୍ତି ଭାବ ଆସିବ, ବିରକ୍ତ ଲାଗିବ, ତୁମ ପଢ଼ିବାକୁ ମନେ କହିବ ନାହିଁ, ଯେଉଁ ପାଠ ପଢ଼ିଥିବ ତାହା ମଧ୍ୟ ମନେ ରହିବ ନାହିଁ, ତୁମେ ମଧ୍ୟ ରୋଗାକ୍ରାନ୍ତ ହେବ। କିନ୍ତୁ ଠିକ୍ ପାଠ ପଢ଼ା ବେଳେ ପାଠ ପଢ଼ିବ, ଖେଳ ବେଳେ ମଧ୍ୟ ଖେଳିବ, ଯେତେବେଳେ ପାଠ ପଢ଼ିବା କଥା ପାଠ ପଢ଼ିବ, ଯେତେବେଳେ ଖେଳିବା କଥା ଖେଳିବ। ଯଦି ସବୁବେଳେ ବି ଖେଳିବ ତାହେଲେ ପାଠର ମଧ୍ୟ ଖିଲାପ ହେବ, ପାଠ ମଧ୍ୟ ପଢ଼ିପାରିବ ନାହିଁ, ଏବଂ ତୁମେ ମଧ୍ୟ ପଢ଼ିକି ତୁମ ଆଣ୍ଠୁ ଗଣ୍ଠି ଏଗୁଡ଼ିକ ମଧ୍ୟ କ'ଣ ହେବ ନା ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ସବୁବେଳେ ଠିକ୍ ଖେଳ ବେଳେ ଖେଳ ଏବଂ ପାଠ ବେଳେ ପାଠ ପଢ଼ିବା ଉଚିତ। ତେଣୁ ଯଦି ଆମେ ଦିନ ରାତି ସବୁବେଳେ ପଢ଼ାପଢ଼ି କରିବା ତାହେଲେ କ୍ଷତି ହେବ, ଯଦି ସବୁବେଳେ ଆମେ ଖେଳିବା ତାହେଲେ ଆମର ମଧ୍ୟ କ୍ଷତି ହେବ। ତେଣୁ ଯେଉଁ ସମୟର ଯେଉଁ ଯାହା କରିବା କଥା ସେହି ସମୟରେ ଠିକ୍ ସେୟା କରିବା ଉଚିତ। ଠିକ୍ ପାଠପଢ଼ା ବେଳେ ଆମେ ପାଠ ପଢ଼ିବା ଏବଂ ଖେଳ ବେଳେ ମଧ୍ୟ ଆମେ ଖେଳିବା, ଏହି ଏହିସବୁ କ'ଣ କରିବା ଉଚିତ। ଦିନଟି କେବଳ ଖେଳିବାରେ ବା କେବଳ ପଢ଼ିବାରେ ମଜି ରହିବା ବହୁତ କ୍ଷତି। ତେଣୁ ପଢ଼ିବା ବେଳେ ପାଠ ପଢ଼ ଓ ଖେଳିବା ବେଳେ ଖେଳ, ଏହି ନିୟମ ସମସ୍ତେ ମାନିବା ଉଚିତ। ଯେ ତୁମେ କହିବ ଖେଳ ତ ଦେଇଛି, ଖେଳ କ'ଣ କରିବ ନା ଆମ ସୁସ୍ଥ ରହିବା, ଆମ ବହୁ ପରିମାଣରେ ନିର୍ମଳ ବାୟୁ ଗ୍ରହଣ କରିବା, ଆମେ ହୃଷ୍ଟପୃଷ୍ଟ ହେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ କହି ଖେଳିବା, ତା ଫଳରେ ମଧ୍ୟ ତୁମର କ୍ଷତି ହେବ। କିନ୍ତୁ ଯେଉଁ ସମୟରେ ଖେଳିବା କଥା ସେଥିପାଇଁ ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ଗୋଟିଏ ଖେଳ ପିରିୟଡ଼ ଥାଏ, ଗୋଟିଏ ଖେଳ ଛୁଟି ଥାଏ। କାରଣ ପିଲାମାନେ ଘଣ୍ଟେ ଦୁଇ ଘଣ୍ଟା ପଢ଼ି ସାରିଲା ପରେ କିଛି ସମୟ ଯଦି ସେମାନେ ଖେଳି ଆସିବେ ତାଙ୍କ ମନ ଆନନ୍ଦ ଏବଂ ପ୍ରଫୁଲ୍ଲ ରହିବ, ସେଥିପାଇଁ ସେମାନଙ୍କୁ ଖେଳିବାକୁ ଦିଆଯାଇ ପିରିୟଡ଼ ରଖାଯାଇଥାଏ ଏବଂ ଗୋଟିଏ ଖେଳ ପିରିୟଡ଼ ମଧ୍ୟ ରଖାଯାଇଥାଏ। ସେଇଥିପାଇଁ ତାଙ୍କ ମନ ଫୁର୍ତ୍ତି ହେବ, ଆନନ୍ଦ ଲାଗିବ, ଏସବୁ ରହିଥାଏ। ତେଣୁ ଖେଳ ଏହି ନିୟମ ସମସ୍ତେ ମାନିବା, ଖେଳ ବେଳେ ଖେଳିବା ଏବଂ ପଢ଼ା ବେଳେ ପଢ଼ିବା, ସମସ୍ତେ ପିଲାମାନେ ତୁମେ ଏହି ନିୟମ ମାନିବା ଉଚିତ। ଖେଳ ବେଳେ ପଢ଼ିବା ନାହିଁ, ପଢ଼ା ବେଳେ ଖେଳିବା ନାହିଁ। ବିଦ୍ୟାଳୟକୁ 10ଟା ବେଳେ ଆମେ ସ୍କୁଲ ଆସିବା କଥା, ଆମେ ବିଦ୍ୟାଳୟକୁ 10ଟା ବେଳେ ସ୍କୁଲ ଆସି ଆମେ ଖେଳିବା, ଏଇଟା ଆମର ଭୁଲ। ତେଣୁ ଆମେ ବିଦ୍ୟାଳୟ 10ଟା ବେଳେ 4ଟା ବେଳେ ଯାଇସାରିଲା ପରେ ଆମେ ଖେଳିବା, ଏଇଟା ଆମର ଠିକ୍ କଥା। ତେଣୁ ଠିକ୍ ପାଠ ପଢ଼ା ବେଳେ ପାଠ ପଢ଼ିବା ଏବଂ ଖେଳ ବେଳେ ଖେଳିବା, ଏହାଦ୍ୱାରା ଦେହ କ'ଣ ହୁଏ, ଅଳସୁଆ ହୁଏ ନାହିଁ। ଆମେ ଯଦି ସବୁବେଳେ ପଢ଼ିବା ଦେହ ଅଳସୁଆ ହେବ, ଭଲ ଲାଗିବନି, ବିରକ୍ତି ଭାବ ଆସିବ, କିନ୍ତୁ ମନ ଫୁର୍ତ୍ତି ଆସେ, ପାଠପଢ଼ା ସହିତ ଅନ୍ୟ କାମ କରିବାକୁ ମନ ଲାଗେ।
ଯଦି ଜଣେ ସ୍କୁଲ ସମୟରେ ସ୍କୁଲକୁ ନ ଯାଇ ଖାଲି ଖେଳରେ ମାତି ରହେ ତେବେ ସେ ପାଠପଢ଼ାରେ ଆଗେଇ ପାରିବନି। ମୁଁ କହିଗଲି ଆଉ ଟିକେ ଆଗରୁ, ଯଦି ଗୋଟେ ପିଲା, ଖେଳ ତ ଆମର ଭଲ, ଆମେ ଖେଳିବା, ଯଦି ଗୋଟେ ପିଲା ସବୁବେଳେ ଖେଳିବ ତାହେଲେ କ'ଣ ହବ? ଖେଳରେ ମାତି ରହିବ, ସ୍କୁଲକୁ ଯିବନି, ତେଣୁ ସେ ପାଠପଢ଼ାରେ ପଛୁଆ ହୋଇଯିବ, ସେ ପାଠ ପଢ଼ି ପାରିବ ନାହିଁ। ବାପା ମା ସାଙ୍ଗସାଥି ଅପା ଭାଇ ତା ପ୍ରତି ସ୍ନେହ ଉଣା ହୋଇଯାଏ। ଧର ଖେଳୁଛ, ଯଦି ପାଠପଢ଼ା ଖେଳ ସହିତ ଯଦି ପାଠପଢ଼ା ନ ହୁଏ ତୁମକୁ କେହି ଭଲ ପାଇବେ ନାହିଁ, ତୁମକୁ କେହି ପସନ୍ଦ କରିବେ ନାହିଁ। ତେଣୁ ପାଠପଢ଼ା ହେଲେ ଅପା ସ୍କୁଲରେ ଅପା ଭାଇ, ଘରେ ମା ବାପା, ଭାଇ ଭଉଣୀ ତୁମକୁ କେହି ଭଲ ପାଇବେ ନାହିଁ। ଉପର ଶ୍ରେଣୀକୁ ଉଠିବା ପାଇଁ ତା ପାଇଁ କଠିନ ହୋଇଯାଏ। ଆଉ ଗୋଟେ ଦ୍ୱିତୀୟ, ଆମେ କେବଳ ଗୋଟିଏ କ୍ଲାସରେ ପଢ଼ିବା କି? ଆମେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଏମିତି ଉତ୍ତୀର୍ଣ୍ଣ ହୋଇଯିବା, ଆଗକୁ ବଢ଼ି ଉଠିଯିବା। ତେଣୁ ଯଦି ଆମେ ସବୁବେଳେ ଖେଳିବା ଆମେ ପରୀକ୍ଷାରେ ଭଲ କରିବା ନାହିଁ, ଯାହାଫଳରେ କି ଆମେ ଫେଲ୍ ହେବା, ଆମେ ପାଠ ପଢ଼ିପାରିବା ନାହିଁ। ତେଣୁ ଆଗକୁ ଆମେ ଉଠିପାରିବା ନାହିଁ, ଉତ୍ତୀର୍ଣ୍ଣ ହୋଇପାରିବା ନାହିଁ। ଏହି କେବଳ ପାଠ ପଢ଼ିଲେ ହେବ ନାହିଁ, ତେଣୁ ଉଭୟ ପାଠପଢ଼ା ଓ ଖେଳ ଏକ ସଙ୍ଗରେ ଖେଳିବା ଆବଶ୍ୟକ। କେବଳ ପାଠ ପଢ଼ିଲେ ହେବ ନାହିଁ, କେବଳ ଦୁଇଟା ଯାକ ଖେଳିବା ଆବଶ୍ୟକ। ସେଥିପାଇଁ ମୁଁ କହିଛି ଆମ ବିଦ୍ୟାଳୟରେ କ'ଣ କରାହେଇଛି ନା, ପାଠପଢ଼ା ସହିତ ଗୋଟିଏ ଖେଳ ପିରିୟଡ଼ ଏବଂ ଗୋଟିଏ ଖେଳ ଛୁଟି ମଧ୍ୟ ରଖାଯାଇଛି। ଜଣେ ଭଲ ଖେଳାଳି ଯଦି ପାଠ ପଢ଼ି ନଥାଏ ତେବେ ନିଜ ଗାଁ, ରାଜ୍ୟ, ଦେଶ ବାହାରେ ସେ ଖେଳିବା ଆଉ ମିଶିବା କଷ୍ଟକର ହୋଇପଡ଼େ। ଯଦି ଜଣେ ଭଲ ଖେଳୁଛି, ଖେଳୁଛି ଭଲ, ଯଦି ପାଠ ପଢ଼ିନଥିବ ସେ ଦେଶ, ରାଜ୍ୟ ବା ଆମ ଗାଁରେ ଖେଳିପାରିବନି। କାରଣ ଆମ ଗାଁରେ ଆମକୁ ଯେଉଁ ଭାଷା କହୁଛେ, ଆମେ ଧର ଓଡ଼ିଆ ଭାଷା କହୁଛେ, ଆମ ଓଡ଼ିଶାରେ ଆମେ ଓଡ଼ିଆ ଭାଷା କହୁଛେ, ଆମେ ଯଦି ଓଡ଼ିଆ ଭାଷା ପରେ ଆମେ ଯିବା ଦିଲ୍ଲୀ, ତେଣୁ ସେଠି କେଉଁ ଭାଷା କହିବା? ହିନ୍ଦୀ ଭାଷା କହିବା। ଧର ଆମେ ଯିବା ଅଷ୍ଟ୍ରେଲିଆ, ଇଂଲିଶ ଭାଷା କହିବା, ବା ଇଂଲଣ୍ଡ ଯିବା ଇଂଲିଶ ଭାଷା କହିବା। ତେଣୁ ଏଣୁ ବିଭିନ୍ନ ଭାଷା, ବିଭିନ୍ନ ଅଞ୍ଚଳର ବିଭିନ୍ନ ଭାଷା। ତେଣୁ ଆମେ ଯଦି ପାଠ ପଢ଼ିନଥିବା, ସେଗୁଡ଼ା ଜାଣିନଥିବା, ତମେ ଆମେ ସେଠି ଯାଇକି ଖେଳିପାରିବା ନାହିଁ ବା ଚଳିପାରିବା ନାହିଁ। ତମେ ନିଜ ଗାଁ, ରାଜ୍ୟ, ଦେଶ ବାହାରେ ସେ ଖେଳିବା ମିଶିବା କଷ୍ଟ, ଅନ୍ୟ ଖେଳାଳି ସହିତ ଖେଳିବା ଏବଂ ମିଶିବା କଷ୍ଟକର ହୋଇ ପଡ଼ିଥାଏ। ଆମ ଦେଶ ରାଜ୍ୟରେ ବଡ଼ ବଡ଼ ଖେଳାଳିମାନେ ଯେତିକି ଯେମିତି ଖେଳୁଥିଲେ ସେମିତି ମଧ୍ୟ ପାଠ ପଢ଼ୁଥିଲେ, ତେଣୁ ଦେଶ ବିଦେଶରେ ସେମାନେ ଜଣଶଣ ଲୋକ ହୋଇପାରିଥିଲେ। ଆମ ଦେଶର ଯେଉଁ ଖେଳାଳିମାନେ ଯେତିକ କ'ଣ କରୁଥିଲେ, ଖେଳୁଥିଲେ, ସେତିକି ମଧ୍ୟ ପାଠ ସେମାନେ ଭଲ ପାଠ ପଢ଼ିଛନ୍ତି। ଖାଲି ସେମାନେ ମୂର୍ଖ ନୁହନ୍ତି, ସେମାନେ ସମସ୍ତେ ପାଠ କରିଛନ୍ତି, ଗୋଟେ ଗୋଟେ ଚାକିରି ମଧ୍ୟ କରିଛନ୍ତି, ସେମାନେ ଉଚ୍ଚ ଶିକ୍ଷିତ, ତେଣୁ ଅନ୍ୟ ଦେଶର ଭାଷା ସେମାନେ ବୁଝିପାରୁଛନ୍ତି, କହିପାର ତାଙ୍କ ସହିତ କହିପାରୁଛନ୍ତି, ତେଣୁ ତାଙ୍କ ସହିତ ସେମାନେ ମିଶି ଯାଇପାରୁଛନ୍ତି। ଆମେ ସେହିଭଳି ପାଠ ମଧ୍ୟ ପଢ଼ିବା। ତେଣୁ ଆମକୁ କ'ଣ ହେଲା, ଆମକୁ ଯଦି ଭଲ ଖେଳିବାକୁ ହେବ ମଧ୍ୟ ଭଲ ପାଠ ପଢ଼ିବାକୁ ହେବ। ଆମେ ଯେ ଖାଲି ଭଲ ଖେଳିବା ପାଠ ପଢ଼ିବାନି ତା ନୁହେଁ, ତେଣୁ ଭଲ ଖେଳିବାକୁ ହେଲେ ଭଲ ଖେଳାଳି ମଧ୍ୟ ଦେଶର ନାମ ରଖୁଛି, ସଚିନ ତେନ୍ଦୁଲକର ଏମିତିଆ ସବୁ ଯେଉଁ ପ୍ରତ୍ୟେକ ଖେଳର ଜଣେ ଜଣେ ଖେଳାଳି ଅଛନ୍ତି, ସେମାନେ ନାଁ ରଖିଛନ୍ତି ଭଲ ଖେଳିକି। ସେହିଭଳି ଆମେ ଯଦି ଭଲ ଖେଳିବା, ତେଣୁ ଆମେ ଜଣେ ମଧ୍ୟ ଭଲ ଖେଳାଳି ହୋଇପାରିବା। ତତ୍ସଙ୍ଗେ ସଙ୍ଗେ ଆମର ସେମିତି ବିଦ୍ୟାଳୟରେ ପାଠ ମଧ୍ୟ ପଢ଼ିବା ଉଚିତ। ତେଣୁ ଦୁଇଟି ଯାକ ରହିବା ଦରକାର, ଯେ ମୁଁ ଖେଳିବି, ସବୁବେଳେ ଖେଳିବି, ଖେଳିବି ପାଠ ପଢ଼ିବି ନା, ଖେଳିବା ସହିତ ପାଠ ସମୟରେ ପାଠ ପଢ଼ିବି, ଖେଳିବା ସମୟରେ ଖେଳିବି, ଏବଂ ପାଠ ମଧ୍ୟ ଭଲ ପଢ଼ିବି, ଖେଳ ମଧ୍ୟ ଭଲ କରିବି। ଏଇ ମନୋଭାବ ରଖି ଯଦି ଜଣେ କ'ଣ କରିବ, ଖେଳିବ ନା ଖେଳିବ ବା ପଢ଼ିବ, ତେଣୁ ସେ ଜଣେ ଭଲ ଖେଳାଳି ଏବଂ ଭଲ ପାଠ, ଭଲ ତାର ପାଠ ମଧ୍ୟ ହୋଇପାରିବ। ତେଣୁ ଆମେ ଆଜି ଏଇ ଖେଳ ବିଷୟରେ କ'ଣ ପ୍ରଥମ ଭାଗ, ଖେଳ ପ୍ରଥମ ଭାଗ ଆମେ ପଢ଼ିଲୁ। ତେଣୁ ଦ୍ୱିତୀୟ ଭାଗ ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବୁ। ତେଣୁ ଆଜି
ଆଜି ଏଇଠି ରଖୁଛୁ। ବନ୍ଦେ ମାତରମ୍।